ରାଜ୍ୟ ସରକାରଙ୍କ ଗାଁ ଗାଁର ବିକାଶର ନାରା ଏବଂ ମାଆକୁ ସମ୍ମାନର ନାରା କେବଳ ପ୍ରହସନ ସଦୃଶ, କାରଣ ରାଜ୍ୟର ଏମିତି କିଛି ଗରିବ ଲୋକ ଅଛନ୍ତି ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇନି। ଆଉ କିଛି ଲୋକଙ୍କୁ ଯାହାକୁ ଆବାସ ଯୋଜନା ଅନ୍ତର୍ଭୁକ୍ତ କରାଯାଇଛି, ରାଜ୍ୟ ସରକାର ସେମାନଙ୍କ ଘର ସମ୍ପୂର୍ଣ୍ଣ କରିବା ପାଇଁ ସକ୍ଷମ ନୁହନ୍ତି। ଆମେ କହୁଛୁ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଲିମା ଗ୍ରାମର କଥା। କ'ଣ ରହିଛି ଗ୍ରାଉଣ୍ଡ ଜିରୋର ଏହାର ବାସ୍ତବ ଚିତ୍ର, ଆସନ୍ତୁ ଦେଖିବା ଏହି ରିପୋର୍ଟ। ଗରିବ ଲୋକଙ୍କ ପାଇଁ କେନ୍ଦ୍ରରୁ ରାଜ୍ୟ ସରକାରଙ୍କ ନିକଟକୁ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ରାଜ୍ୟବାସୀ ଭଙ୍ଗା ଧଧରା ଘରେ ରହୁଛନ୍ତି। ରାଜ୍ୟ ସରକାରଙ୍କ ଗାଁ ଗାଁର ବିକାଶ ଏବଂ ମାଆକୁ ସମ୍ମାନର ନାରା କେବଳ ପ୍ରହସନ ପାଲଟିଛି। ଗ୍ରାଉଣ୍ଡରେ ଲୋକଙ୍କ ସ୍ଥିତି ବେଶ୍ ସଙ୍ଗୀନ, କାହାକୁ ଘର ମିଳିନି ତ ଆଉ ଯାହାକୁ ମିଳିଛି 3 ବର୍ଷ ହେବ ପୂରଣ କରାଯାଇପାରିନାହିଁ। ଆମେ କହୁଛୁ କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଲିମା ଗ୍ରାମର ଅସହାୟ ଦୈମତୀ ହରିଜନଙ୍କ କଥା। କେବଳ 3ଟି ଛୋଟ ଝିଅ, 3 ବର୍ଷ ପୂର୍ବେ ଆବାସ ଯୋଜନାରେ ଘର ଆସିଛି କିନ୍ତୁ ଏବେ ପର୍ଯ୍ୟନ୍ତ ପୂରଣ କରାଯାଇନାହିଁ। 3 ବର୍ଷ ମଧ୍ୟରେ କେବଳ 20,000 ଟଙ୍କା ମିଳିଛି, ଯାହାଫଳରେ ସେ କେବଳ ଘରର କାନ୍ଥ ତିଆରି କରିଛନ୍ତି। ଏହାକୁ ନେଇ ଦୈମତୀ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରିଥିଲେ ବି ପ୍ରଶାସନ ଚୁପ୍। ଘର ଆସିଥିଲା, ରହିଯାଇଛି 3 ବର୍ଷ ହେଲା, ଘର ଦେଲେ ନାହିଁ। 20,000 ଟଙ୍କା ଦେଲେ ଆର୍ ଦେଲେ ନାହିଁ। ମୁଁ ଉଦାର ବାଡ଼ିକିନା କରି ଏତିକି ଉଠାଇଛି, ମୋର 3ଟା ଝିଅ ସାଙ୍ଗରେ କୁଲି ଭୁତିକିରି ଚଳୁଛି। ଘର ଦିଆଗଲା କି ନାହିଁ, ସେ ଘର ଅଧା ରହିଗଲା, ଅଧା ରହିଗଲା। ଆହୁରି କେତେ ଥର ଗଲି କୁନ୍ଦ୍ରାରେ, କେତେ ଲୋକକୁ କହିଲି ସିନା ଦେଲେ ନାହିଁ। ଆମେ 3 ଭଉଣୀ ଅଛୁ, ଆମର ମା କେତେ କଷ୍ଟ କରିକିନା ଆମକୁ 3 ଭଉଣୀକୁ ପୋଷୁଛି। ଆମେ 3 ଭଉଣୀ ଅଛୁ, ପାଠ ପଢ଼ିକିନା ବଡ଼ ମଣିଷ ହେବା ପାଇଁ ଅଛୁ, ଆମକୁ କିଛି ସୁବିଧା ନାହିଁ। କେବଳ ଦୈମତୀ ନୁହନ୍ତି, କୋରାପୁଟ କୁନ୍ଦ୍ରା ବ୍ଲକ କେରିମିଟି ପଞ୍ଚାୟତର କେନ୍ଦୁଗୁଡ଼ା ଗ୍ରାମର ଗୁରୁବାରୀ ଦୁରିଆ, ଯିଏକି ସମସ୍ତ ପ୍ରକାର ସରକାରୀ ସୁବିଧାରୁ ବଞ୍ଚିତ। ବାପା ମା ହରାଇଥିବା ଗୁରୁବାରୀ ଜେଜେମାଙ୍କ ସହ ରୁହନ୍ତି। ଘରର ସମସ୍ୟା ପାଇଁ ନବମରୁ ପାଠ ଛାଡ଼ିଦେଲେ ଗୁରୁବାରୀ। 23 ବର୍ଷ ବୟସରେ ଗୁରୁବାରୀଙ୍କୁ ଆଖିକୁ ଧୀରେ ଧୀରେ ଦେଖିବା ହ୍ରାସ ପାଇବା ସହ ଗୋଡ଼ ହାତ ଯନ୍ତ୍ରଣା ଆରମ୍ଭ ହେଲା, ଯାହାକୁ ନେଇ ସେ ଅନେକ ମେଡିସିନ୍ ଖାଇବା ସହ ଇଞ୍ଜେକ୍ସନ୍ ନେଉଛନ୍ତି। ତେବେ ଗୁରୁବାରୀଙ୍କ କ୍ଷେତ୍ରରେ ଅର୍ଥ ସାଜିଛି ବାଧକ। ଅନ୍ୟପଟେ ଗୁରୁବାରୀଙ୍କୁ ନା ମିଳିଛି ଆବାସ ଘର, ନା ମିଳିଛି ଆର୍ଥିକ ସାହାଯ୍ୟ, ଯାହାକୁ ନେଇ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଗୁରୁବାରୀ। ମୋତେ ଫାଷ୍ଟ ଆଖି ଆରମ୍ଭ ହୋଇଥିଲା, ଆଖିରୁ ଶରୀର ବତାଇଲା, ଗୋଡ଼ ବତାଇଲା, ପେଟ ବତାଇଲା। ଆଉ ଯେତେ ମେଡିସିନ୍ ଖାଇଲେ ବି କମୁନାହିଁ, କେଉଁଠି ବି ଗଲେ ରିପୋର୍ଟଟା ଜଣାପଡ଼ୁନାହିଁ। ବିଶାଖପାଟଣା ବି ଯାଇଥିଲି, ସେଠି ବି ବହୁତ ପଇସା ଖର୍ଚ୍ଚ ହେଲା, ସେଠି ବି କିଛି ଜଣାପଡ଼ିଲା ନାହିଁ। ଆଉ ତାର ତ ଘର ଚାଲିବା ପାଇଁ ତାର ବାପା ଥିଲା, ବାପା ବାଦ ହେଇଗଲା, ତାର ଦାଦି ବି ବାଦ ହେଇଗଲା, ଆଉ ମା ତାର ଗୋଟେ ଚାଲିଗଲା। ମା ମଧ୍ୟ ନାହିଁ, କେବଳ ତାର ଜେଜେ ବୁଢ଼ି ଅଛି ଆର୍ ସେ ଝିଅଟା ଅଛି। ଆଉ ତାକୁ ଘର ଚାଲିବା ପାଇଁ କିଛି ସରକାର ତାକୁ ମେଡିକେଟ୍ ଦ୍ୱାରା ମଧ୍ୟ କିଛି ସହାୟତା ଯୋଗାଇ ଦେଲେ ସୁବିଧା ହୋଇଥାନ୍ତା। ସେ ଝିଅଟି ଯେତେବେଳେ ଛୋଟ ଥିଲା, 6th 7th ପଢ଼ିଲା ବେଳକୁ ତାର ବାପା ମାଆ 2 ଜଣ ଯାକ ମରିଗଲେ। ସେବୁଠାରୁ ତାର ଜେଜେମା ଆଉ କିଏ ମାଉସୀ ନା କିଏ ଜଣେ ତାକୁ ସପୋର୍ଟ କରିକିରି ସେ ଝିଅଟା ବଞ୍ଚିଛି। ତାକୁ କୌଣସି ପ୍ରକାର ଆଜି ପର୍ଯ୍ୟନ୍ତ ସରକାରୀ ସୁବିଧା ମିଳିନି। ତେବେ ଦେଖିବାକୁ ବାକି ରହିଲା ଏହି 2 ନାରୀଙ୍କ ସମସ୍ୟା ପ୍ରତି ରାଜ୍ୟ ସରକାରଙ୍କ କେବେ ଦୃଷ୍ଟି ପଡ଼ିବ ଏବଂ ଏମାନଙ୍କର ସମସ୍ୟା ଦୂର ହେବ। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।